ସ୍ୱାମୀଜୀ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି। ଆଜି 26 ଏପ୍ରିଲ 2014 ଆଜି ଗୋଟେ ଶୁଭ ଦିବସ। ଆଜି ହିଜ୍ ହୋଲିନେସ୍ ସ୍ୱାମୀ ଗୁରୁ ଶିବାନନ୍ଦ ଗୁରୁ ଶିବାନନ୍ଦଙ୍କର ଆଜି ତିରୋଧନ ଦିବସ ଆଜି ବମ୍ଖେରେ, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପ୍ରୋଗ୍ରାମ ଆୟୋଜନ କରାଯାଇଛି। ସ୍ୱାମୀଜୀ ବର୍ତ୍ତମାନ ସେଇଠିକି ଯିବେ, ଦିଗପହଣ୍ଡି ବ୍ରାଞ୍ଚରୁ ସେଇଠିକି ଯିବେ ବର୍ତ୍ତମାନ। ଆମେ ସାନ୍ଧ୍ୟମ ସତ୍ସଙ୍ଗକୁ ଆଲୋଚନା କରିଥିଲୁ, ଫୋନ୍ କଲେ ଭାଇ ହଠାତ୍ କିଏ କ'ଣ ଆସୁଛି।